କଟକ ପାରାଦୀପ ରାସ୍ତାର ପଙ୍କପାଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଦଳିଦେଲା ହାଇୱା ଗାଡ଼ି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କଟକ ପାରାଦୀପ ରାସ୍ତାରୋକ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ମୃତ ସାଇକେଲ ଆରୋହୀ ହେଉଛନ୍ତି ସ୍ଥାନୀୟ ବଡ଼ପାଳ ଗ୍ରାମର ଉତ୍ତମ ଭୋଇ ବୋଲି ଅନୁମାନ କରାଯାଉଛି। ନିକଟରେ ରହିଥିବା କମଳାଦେବୀ ମହିଳା ମହାବିଦ୍ୟାଳୟରେ ନାଇଟ୍ ୱାଚମ୍ୟାନ୍ ଭାବରେ କାର୍ଯ୍ୟ କରନ୍ତି। ଆଜି ସକାଳୁ ଉତ୍ତମ କଲେଜରେ ନାଇଟ୍ ଡ୍ୟୁଟି ସାରି ସାଇକେଲ ଯୋଗେ ନିଜ ଘର ବଡ଼ପାଳ ଗ୍ରାମକୁ ଫେରୁଥିବା ସମୟରେ ଅତ୍ୟଧିକ କୁହୁଡ଼ି କାରଣରୁ ରାସ୍ତା ଦେଖାଯାଉନଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ଗାଡ଼ି ପଙ୍କପାଳ ନିକଟରେ ରହିଥିବା ହମ୍ପସ ନିକଟରେ ତାଙ୍କୁ ଧକ୍କା ଦେବା ସହିତ କିଛି ଦୂର ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଉତ୍ତମଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ସ୍ଥାନୀୟ ଲୋକେ କଟକ ପାରାଦୀପ ରାଜପଥ ଅବରୋଧ କରି ଧାରଣାରେ ବସି ରହିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କୁଜଙ୍ଗ ଥାନାଧିକାରୀ, କୁଜଙ୍ଗ ତହସିଲଦାର ଓ ମହାବିଦ୍ୟାଳୟର ପ୍ରିନ୍ସିପାଲ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଉତ୍ତମଙ୍କ ପୁଅକୁ କଲେଜରେ ନିଯୁକ୍ତି ଦେବା ସହିତ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।